ହାଇ ସାଙ୍ଗମାନେ, ଆଶା କରୁଛି ଭଲରେ ଥିବେ ସମସ୍ତେ। ତ ଏ ଦେଖନ୍ତୁ, ମୋର ଚିକେନ୍ ରୁମ୍ ଆମର। ତ ଆଜି ରୋଷେଇ ହେଉଛି ସୋୟାବିନ୍, ଭାତ ବସିଛି ସେପଟେ। ଚାଲନ୍ତୁ, ସୋୟାବିନ୍ ତରକାରୀ କରିବା। ସୋୟାବିନ୍ ତରକାରୀ ପାଇଁ ଆମେ ଏଇଠି ଆଗରୁ ବତୁରେଇକି ରଖିଦେଇଛୁ ସୋୟାବିନ୍କୁ ଏଇଠୁ। ଆଉ ଏଇଠି ଆମର ସୋୟାବିନ୍ ମସଲା ପାଇଁ ମାନେ ରସୁଣ, ଅଦା, ପିଆଜ, ଟମାଟୋ, ଦୁଇଟା ଶୁଖିଲା ଲଙ୍କା, ଦୁଇଟା କଞ୍ଚା ଲଙ୍କା ନିଆହେଇଛି। ବର୍ତ୍ତମାନ ଆକୁ ଗ୍ରାଇଣ୍ଡିଙ୍ଗ କରିଦେବା ସବୁ ମିଶେଇକି। ସବୁ ଏଥିରେ ମସଲାରେ ମୁଁ ଟିକେ ପାଣି ଦେଇଦେଉଛି। ଦେଖିବା, ଅଳ୍ପ କିଛି ପାଣି ଦେଇଦେଲେ ମସଲାର ଯେଉଁ ଗ୍ରେଭିଟା ଟିକେ ଭଲ ହେବ। ବର୍ତ୍ତମାନ ଆକୁ ଗ୍ରାଇଣ୍ଡିଙ୍ଗ କରିଦେବା। ବର୍ତ୍ତମାନ ଆକୁ ଗ୍ରାଇଣ୍ଡରରେ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ଲାଗୁନି ଟିକେ, ହଁ, ଏବେ ଲାଗିଗଲା। ବର୍ତ୍ତମାନ ଆକୁ ବୁଲେଇ ଦେବା। ବର୍ତ୍ତମାନ ଦେଖିପାରୁଥିବେ ମସଲାର, ଦେଖନ୍ତୁ, ଭଲ ଟିକେ ମାନେ ଖଣ୍ଡ ଖଣ୍ଡିଆ ଖଣ୍ଡ ଖଣ୍ଡିଆ ରହିଛି। ମସଲାଟା ଠିକ୍ ସେ ହେଇଛି, ମାନେ ଆକୁ କଷିଲେ ମାନେ ସୋୟାବିନ୍ ସାଙ୍ଗରେ ଭଲ ଟିକେ ମିକ୍ସ ହେବ। ବର୍ତ୍ତମାନ ଇଏ ବି ରେଡ଼ି ହେଇଗଲାଣି। ବର୍ତ୍ତମାନ ଆକୁ ଚିପୁଡ଼ି ଦେଇକି ପୁରା ଭଲସେ ଆର ପାଣି ନିଗାଡ଼ି ଦେଇକି ତେଲରେ ଭାଜିଦେବା। ଏବେ କଡ଼େଇରେ ଦେଖିପାରୁଥିବେ, ଏଇଟା ତେଲ ଆମେ ପକେଇ ସାରିଛେ ଆଗରୁ। ତେଲ ବି ପୁରା ଗରମ ହେଇଗଲାଣି। ବର୍ତ୍ତମାନ ରଖିଥିବା ସୋୟାବିନ୍କୁ ଚିପୁଡ଼ିକି ଏଥିରେ ପକେଇ ଦେଇଛି। ଏବେ ଦେଖିପାରୁଥିବେ, ସୋୟାବିନ୍ ଆମର ଭଲସେ ଫ୍ରାଏ ହେଇଯାଇଛି। ପୁରା ଲାଲ ଦେଖାହେଉଛି, କଲର୍ ବଢ଼ିଆ ଆସିଛି। ମସଲା କଷିବା ପାଇଁ ମୁଁ ଏଠି ତେଲ ଟିକେ ଗରମ କରିଦିଏ। ତେଲ ଟିକେ କମ୍ ହିଁ ଦେବା। ତେଲ ତେଲ ଅଧିକ ଖାଇଲେ ପେଟ ଖରାପ ହେବାର ସମ୍ଭାବନା ଅଛି। ତେଲ ବି ପୁରା ଗରମ ହେଇଗଲାଣି ଆମର। ବର୍ତ୍ତମାନ ରଖିଥିବା ମସଲାକୁ ପକେଇଦେବା। ପୁରା ମାନେ ତେଲଟା ପୁରା ବଢ଼ିଆ ସେ ଗରମ ହେଇକି ଥିଲା, ମାନେ ପକଉ ପକଉ ପୁରା ତାର ଇଏଟା ବାହାରି ଆସିଲା। ବର୍ତ୍ତମାନ ଆକୁ ଇଏ ମାନେ 1-2 ମିନିଟ୍ ପର୍ଯ୍ୟନ୍ତ ଏମିତି ଟିକେ ମରିଗଲେ ଆର ପାଣି, ତାପରେ ଆକୁ ମସଲା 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 ସବୁ ପକେଇବା। ମାନେ ଏଇଟା ମୋ ହିସାବରେ ମୁଁ କରୁଛି। ଆପଣମାନେ କେମିତି କରନ୍ତି, କେଉଁ ଷ୍ଟାଇଲରେ କରନ୍ତି, ତ କମେଣ୍ଟରେ ନିଶ୍ଚୟ କହିବେ। ସୋୟାବିନ୍ କେମିତି କରୁଛନ୍ତି ଆପଣମାନେ ଘରେ? ତ ଦେଖିପାରୁଥିବେ, ଆର ପାଣିଟା ମାନେ ମରି ଆସିଲାଣି। ବର୍ତ୍ତମାନ ଆ ଦେହରେ ସବୁ ମସଲା ପକେଇଦେବା ଟିକେ ଟିକେ। ବର୍ତ୍ତମାନ ଏଥିରେ ଧଣିଆ, ଦେଖନ୍ତୁ, ଏଇଟା ଧଣିଆ ପାଉଡ଼ର। ଧଣିଆ ପାଉଡ଼ର ଅଳ୍ପ, ବେଶୀ ନୁହଁ, ଅଳ୍ପ ହାଲକା ପକେଇବା। ତାପରେ ଏଥିରେ କାଶ୍ମୀର ଲଙ୍କା ଗୁଣ୍ଡ ଟିକେ ପକେଇଦେବା କଲର୍ ପାଇଁ, ଭଲ ଲାଗିବ କଲର୍ଟା। ତାପରେ ଏଥିରେ ଗରମ ଆମର ଚିକେନ୍ ମସଲାଟା, ଚିକେନ୍ ମସଲା ବି ଅଳ୍ପ କିଛି ପକେଇଦେବା। ତାପରେ ଆମେ ପକେଇଦେବା ହଳଦୀ ପାଉଡ଼ର ଟିକେ। ହଳଦୀଟା ମିଡ଼ିୟମ୍ ଟିକେ ପକେଇବା, ବେଶୀ ନୁହଁ। ଦେଖିବା, ତାର ମସଲାର କଲର୍ଟା ଦେଖନ୍ତୁ କେମିତି ଆସିଛି। ମାନେ ଟିକେ ହାଲକା ଗରମ ହେଇଯାଇଥିଲା ଆମର ଆଗରୁ ମସଲାଟା, ଯେଉଁଥି ଫଳରେ ମସଲାଟା ଆମର ଟିକେ ଭଲ ଗ୍ରେଭି ଆସିବ, ଗ୍ରେଭି। ବର୍ତ୍ତମାନ ମସଲା ଆମର ଦେଖିପାରୁଥିବେ, ପୁରା ପୁରା ରେଡ଼ି ହେଇଗଲାଣି ମସଲା। ମୁଁ ଏଇଠି ରଖିଛି ଆଗରୁ, ଦେଖିପାରୁଥିବେ, ସୋୟାବିନ୍ ଯେଉଁ ଭଜିକି ରଖିଥିଲି ତାକୁ ପକେଇ ଦେଉଛି। ତାପରେ ଆଳୁ ବି କାଟିକି ରଖିଥିଲି ମୁଁ ଛୋଟ ଛୋଟ ପିସ୍ କରିକି ଆଳୁ, ସେଆକୁ ଆଳୁକୁ ବି ପକେଇ ଦେଇକି ତାର ଭଲସେ ଆକୁ ମିକ୍ସ କରିଦେବା। ମିକ୍ସ କଲେ ପ୍ରାୟ 90% ହେଇଗଲାଣି। ବାସ୍ ପାଣି କିଛି ଦେଇକି, ଅଳ୍ପ ପାଣି ଦେଇକି ଆକୁ ସିଝିବା ପାଇଁ ଛାଡ଼ିଦେବା ଭଲସେ। ଏ ଦେଖିପାରୁଥିବେ, ମାନେ କେମିତିଆ ଦେଖାହେଉଛି ଆର କଲର୍, ସୋୟାବିନ୍ର କଲର୍ଟା। ବାସ୍, ଏଥିରେ ଆଉ କିଛି ଦରକାର ନାହିଁ ଆବଶ୍ୟକ। ବାସ୍, କିଛି ପାଣି ଦେଇକି ଆକୁ ଘୋଡ଼େଇ ଦେବା, ଟିକେ ସିଝିଯିବ। ଏଥିରେ ପାଣି ଢାଳିଦେବା ଆମେ। ପାଣି ଢାଳି ଦେଇକି ଆକୁ ଘୋଡ଼େଇ ଦେବା। ସେ ପୁରା 5 ମିନିଟ୍ ଇଏ ରହିଗଲେ ଘୋଡ଼େଇକି, ଇଏ ଆମର ଭଲ ଭାବରେ ପୁରା ସିଝିଯିବ। ଘୋଡ଼େଇ ଦିଆଗଲା। ବର୍ତ୍ତମାନ ଆକୁ ସିଝିବା ପାଇଁ ଛାଡ଼ିଦେବା। ଟିକେ ଆଞ୍ଚଟା ଏଇଠି କମ୍ କରିଦେବା, ଯାହାଫଳରେ ଠିକ୍ ସେ ସିଝିଯିବ ଆମର। ବର୍ତ୍ତମାନ ସୋୟାବିନ୍ ତ ଆମେ ସେପଟେ ବସେଇ ଦେଇକି ଆସିଛେ। ତାକୁ ସିଝିବା ପାଇଁ ଛାଡ଼ିଦେବେ, ଟାଇମ୍ ଲାଗିବ, ଏବେ ସିଝିବାର ଅଛି ତାକୁ। ତା ଭିତରେ ମୁଁ କିଛି କହିବାକୁ ଚାହୁଁଛି ଆପଣମାନଙ୍କୁ। ତ ମୋ ନାଁ ତ ଆପଣମାନେ ଜାଣିଥିବେ, ଚ୍ୟାନେଲରେ ଅଛି, ଆଉ କ'ଣ କହିବି? ଏଇଟା ଦେଖିପାରୁଥିବେ, ଗୋଟେ ଛୋଟିଆ ରୁମ୍। ମାନେ ବାହାରକୁ ଆସିଛୁ କାମ କରିବା ପାଇଁ, ଦୁଇଟା ରୁମ୍ ମିଳିଛି ଆମକୁ। ସେଇଟା ଗୋଟେ କିଚେନ୍ ରୁମ୍, ଏଇପଟେ ଗୋଟେ ଛୋଟ ରୁମ୍, ଏଇଟା କିଚେନ୍କୁ ଆଟାଚ୍ ହେଇକି ଅଛି। ସେପଟେ ଆଉ ଗୋଟେ ରୁମ୍। ଟୋଟାଲ୍ ପାଞ୍ଚ ଜଣ ରହୁଛୁ। ଏଠି ଆମେ ଦୁଇ ଜଣ ରହୁଛୁ, ସେପଟେ ତିନି ଜଣ। ବେଶୀ କିଛି ନାହିଁ। ବାପା ମାଆଙ୍କଠୁ ଦୂରରେ ଅଛୁ, ଘରଠୁ ବି ଦୂରରେ, ନିଜ ଜନ୍ମ ମାଟିଠାରୁ ବି ଦୂରରେ। ନିଜ ଜୀବନଶୈଳୀ ମାନେ ପାଖାପାଖି ସମାନ ଇଏରେ ଅଛି କହିବାକୁ ଗଲେ। କ'ଣ କରିବା, ଘରର ଜିମ୍ମେଦାରୀ ପାଇଁ ବାହାରକୁ ଆସିକି କାମ କରିବାକୁ ପଡ଼ୁଛି, ବାହାରେ ରହିବାକୁ ପଡ଼ୁଛି, ନିଜେ ରୋଷେଇ କରିକି ନିଜେ ହିଁ ଖାଇବାକୁ ପଡ଼ୁଛି, ଆଉ ସକାଳୁ ପୁଣି ନିଜ କର୍ମସ୍ଥାନକୁ ଯିବାକୁ ପଡ଼ିବ। ବାସ୍, ବେଶୀ କିଛି କହିବାକୁ ଚାହିଁବିନି ଭିଡ଼ିଓରେ। ବାସ୍, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ନେକ୍ସଟ ଭିଡ଼ିଓରେ ଭଲସେ କଥାବାର୍ତ୍ତା ହେବା। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ।